ବରଗଡ଼ ଜିଲ୍ଲାରେ ଜୁନ୍ ଶେଷ ସୁଦ୍ଧା ଜିଲ୍ଲାର କିଛି ସ୍ଥାନରେ ଅଭାବୀ ବର୍ଷା ଦେଖିବାକୁ ମିଳିଥିଲା। ତେବେ ଜୁଲାଇ ଆରମ୍ଭରୁ ଭଲ ବର୍ଷା ଦେଖିବାକୁ ମିଳିଛି। 4 ଦିନ ହେଲା କମ୍ ବେଶୀ ବର୍ଷା ଲାଗି ରହିଛି। ବରଗଡ଼ ଜିଲ୍ଲାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଜିଲ୍ଲାର ପାଇକମାଳ, ଆମ୍ବଭନା, ସହେଲା, ବରପାଲି ଆଦି ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଜିଲ୍ଲାରେ ମୌସୁମୀ ଦୁର୍ବଳ ରହିଛି। ଏବେ ବିଭିନ୍ନ ସ୍ଥାନରେ ହେଉଥିବା ପରିଚାଳନା ଜନିତ ବର୍ଷା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 13 ତାରିଖରୁ ଲଘୁଚାପ ଜନିତ ବର୍ଷା କାରଣରୁ ପାଗର ପରିବର୍ତ୍ତନ ଆସିବ। ଆକଳନ କରାଯାଇଛି କି, 12 ତାରିଖ ବିଶାଖାପାଟଣାର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଘୂର୍ଣ୍ଣି ପ୍ରଳୟ ସୃଷ୍ଟି ହେବ। ପରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 13 ତାରିଖରୁ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏଥିସହ ଜୁଲାଇ 10 ତାରିଖରେ ଜିଲ୍ଲାରେ ପଶ୍ଚିମା ପବନ ପାରିବେତ ପୂର୍ବା ପବନ ବହିବା ଆରମ୍ଭ ହୋଇଯିବ। 10 ତାରିଖରୁ ଲଘୁଚାପ ହେବା ପର୍ଯ୍ୟନ୍ତ ଜିଲ୍ଲାର ସହେଲା, ଭଟଲି, ପାଇକମାଳ, ଗାଇସିଲେଟ ଆଦି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଗୁଳୁଗୁଳି ଅନୁଭୂତି ହେବ। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଶୀତ ବିଗାଡ଼ି ଦେଇଛି। ଜୁନ୍ ପ୍ରଥମରୁ ଭଲ ବର୍ଷା ହୋଇଥିଲା। ଖରିଫ ଚାଷ ସହଳ ଆରମ୍ଭ ବୋଲି ଭରସା ଥିଲା। କିନ୍ତୁ ଟାଣ ଖରା ଏବଂ ବର୍ଷା ଅଦୃଶ୍ୟ ହେବା କାରଣରୁ ସ୍ଥିତି ମୁସ୍କିଲ ହୋଇପଡ଼ିଛି। ଅଣଜଳସେଚିତ ଇଲାକାରେ ଜମି ଫାଟିବା ଆରମ୍ଭ କଲାଣି। ଏବେ ଯାଏଁ ଜିଲ୍ଲାରେ 20% ଜମିରେ ରୁଆ ସରିଥିବା ଜଣାପଡ଼ିଛି। ଗତବର୍ଷ ଜୁନ୍ରେ ଜିଲ୍ଲାର ହାରାହାରି ବୃଷ୍ଟିପାତ ଥିଲା 293.4 ମିଲିଲିଟର ବର୍ଷା। କିନ୍ତୁ ଏଥର ମାତ୍ର 209.5 ମିଲିଲିଟର ବର୍ଷା ହୋଇଛି। ଜିଲ୍ଲାରେ ଜୁନ୍ ମାସରେ ସ୍ୱାଭାବିକ ବୃଷ୍ଟିପାତ ହାରାହାରି 205.6 ମିଲିଲିଟର ବୃଷ୍ଟିପାତ ହୋଇଥିଲା। ସ୍ୱାଭାବିକ ଠାରୁ ସାମାନ୍ୟ ବେଶୀ ବର୍ଷା ହୋଇଥିଲେ ହିଁ ଦ୍ୱିତୀୟ ସପ୍ତାହ ବର୍ଷା ଗାୟବ ହେବା ଚିନ୍ତାର କାରଣ ପାଲଟି ଯାଇଛି। ବିଶେଷ କରି ବରପାଲି, ବେଡ଼େନ, ଗାଇସିଲେଟ, ଝାରବନ୍ଧ, ପଦ୍ମପୁର, ପାଇକମାଳ, ସହେଲା ବ୍ଲକରେ ହାରାହାରି ଠାରୁ କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ରବି ଧାନ ବିକ୍ରି ହୋଇନଥିବାରୁ ଚାଷୀ ବିଲକୁ ପାଦ ଦେଉନାହାନ୍ତି। ଛୋଟ ଚାଷୀଙ୍କ ଧାନ ବିକ୍ରି ହୋଇନଥିବାରୁ ସେମାନଙ୍କ ପାଖରେ ପୁଞ୍ଜି ନାହିଁ। ଅଧିକାଂଶ ଚାଷୀ ଧାର ଉଧାର କରି ରବି ଚାଷ କରିଥିଲେ। ଧାନ ବିକ୍ରି ଯେଉଁ ପାଉଣା ମିଳିବ, ସେଥିରେ ଋଣ ଶୁଝି ବଳକା ଟଙ୍କାକୁ ଖରିଫ ଚାଷରେ ବିନିଯୋଗ କରିବ ବୋଲି ଚାଷୀର ଆଶା ଥିଲା। କିନ୍ତୁ ଏବେ ବଳକା ଧାନ କମ୍ ଦରରେ ବିକ୍ରି ହୋଇଥିବାରୁ ଚାଷୀ ନିଜର ଋଣ ଟଙ୍କା ପରିଶୋଧ କରିବା ଆଶଙ୍କାରେ ରହିଛି। ଚାଷୀ ଉଭୟ ଆର୍ଥିକ ଏବଂ ମାନସିକ ଚିନ୍ତାରେ ଘାରି ହୋଇଥିବାରୁ ଖରିଫ ଚାଷ ଠିକଣା ବାଟରେ ଆଗେଇ ନାହିଁ। ବରଗଡ଼ରୁ ସୁନୀଲ ବେଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। କୋଳନରା ବ୍ଲକ ଅନ୍ତର୍ଗତ ଟାଟାଗୁଡ଼ା ଏବଂ କମ୍ଫାସୁରୀ ଲଣ୍ଡା ପାହାଡ଼ଠାରେ 72ତମ ବନ ମହୋତ୍ସବ। ଜିଲ୍ଲା ଜଙ୍ଗଲ ଏବଂ ପରିବେଶ ନିୟନ୍ତ୍ରଣ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ରୂପେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଯୋଗ ଦେଇ ବୃକ୍ଷରୋପଣ କରିଥିଲେ ଏବଂ ପରିବେଶ ସୁରକ୍ଷା ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିବା ସହ ଏହି ମହାମାରୀ କୋଭିଡ ସମୟରେ କୋଭିଡ ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ସଚେତନ କରିଥିଲେ। ତଟାଗୁଡ଼ାଠାରେ ସିଏସ୍ଆର୍ ପାଣ୍ଠିରୁ 20 ହେକ୍ଟର ଜାଗାର ବୃକ୍ଷରୋପଣ କରାଯିବ ଏବଂ ସେହିପରି ସୁରି ପାହାଡ଼ ରାଜସ୍ୱ ଜମିରେ 20 ହେକ୍ଟର ଜାଗାରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରାଯିବ। ତଳକୁ ଖସି ଖସିକିରି ଧୋଇ ହେଇକି ପଳେଇବ। ହଁ, ତାପରେ ଯଦି ଜଙ୍ଗଲ ନଥିବ, କଣ ହବ? ଜଙ୍ଗଲ ନଥିଲେ ଜୀବଜନ୍ତୁ କିଛି ରହିବେନି। ଜୀବଜନ୍ତୁ ରହିବେ? ସେ କୋଉଠି ରହିବ? ଲୁଚିବା ପାଇଁ ତାକୁ ଜାଗା ନାହିଁ। ସେ କୋଉଠି ରହିବ? ଆଚ୍ଛା, ଜୀବଜନ୍ତୁ ନଥିଲେ କଣ ଅସୁବିଧା ହବ ପୁଣି? ତମେ ଜୀବ ଆରେ ଜୀବଜନ୍ତୁ ଖିଆ ହଉଛି ନା ନାଇଁ? ଖାଉଛ? ଆଜିକାଲି ଆଉ ଜୀବଜନ୍ତୁ ମିଳୁଛି? ଆଗେ ଏଇ ଜଙ୍ଗଲରେ ବାଘ ସବୁ ଥିଲେ, ଭାଲୁ ଥିଲେ, ଅଲଗା ଅଲଗା ଯେତେ ସବୁ ଜନ୍ତୁ ଥିଲେ, ଆଜିକାଲି ଦେଖାଯାଉଛନ୍ତି? କାହିଁକି ଦେଖାଯାଉନାହାନ୍ତି? ଜଙ୍ଗଲ ନାହିଁ, ଜଙ୍ଗଲ ନାହିଁ। ଆମେ ସବୁ କାଟିକି ସବୁ ନଷ୍ଟ କରିଦେଇଛେ, ନାଇଁ କି? ଯଦି ଏମିତି ନଷ୍ଟ କରିଥିବା, ତାହେଲେ କ'ଣ ଅସୁବିଧା ହବ? ତମେ ଦେଖୁଛ, ଆଜିକାଲି ଆଗେ ଯେତେ ଖରା ହଉଥିଲା, ବହୁତ କମ ହଉଥିଲା। ଆଜିକାଲି ବହୁତ ଖରା ଲାଗୁଛି ଆଜିକାଲି, ନାଇଁ କି? ବର୍ଷା ବହୁତ ଦିନ ହଉନି। ଯଦି ବର୍ଷା ହଉଛି, ବହୁତ ଏକାଥରେ ବହୁତ ବର୍ଷା ହେଇଯାଉଛି, ବହୁତ ବାତ୍ୟା ପଳେଇ ଆସୁଛି, ନାଇଁ କି? କୋଳନାରା ବ୍ଲକ ବିଡ଼ିଓ, ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ ନିତ୍ୟାନନ୍ଦ ନାୟକ, ଏସିଏଫ୍ ପ୍ରଦୀପ କୁମାର ବତ୍ରା ଉପସ୍ଥିତ ରହି ଜଗଡ଼ମ୍ବା ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନାଞ୍ଚଳ ଅଧିକାରୀ ରାୟଗଡ଼ା ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନାଞ୍ଚଳ ଅଧିକାରୀ ରାୟଗଡ଼ା ଅଶୋକ କୁମାର ପ୍ରଧାନ, ବନପାଳ ସଞ୍ଜୟ ଦାସ, ବନ କର୍ମଚାରୀ, ବନ ସୁରକ୍ଷା ସମିତିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।